कोरवा नामक गाँव में संजय और शांति नामक भाई भौणी रुहति। छुआ बेले ही निज माँ बापा को हरैबा परे ही जहाँ किछि भी थिला दुई जण परस्पर मुह देखि साथी रे रही जीवन अतिबाहित करुथिले। शांति निज भाई को बहुत भल पाउथिला। निज भाईर धोबीघाट काम को सारिक आसिला परे किछि न खाई न पी अपेक्षा करुथिला। किंतु संजय राति रे निजर सांग भास्कर सह देखा करि फेरुथिला। तांको घरे किछि खाई निज भौणी पाई पुटुली रे बांधी आउ गोटे सांग वेंकट सह देखा करी किछि समय एपट सेपट कथा कही फुर्सत रे से घर को फेरुथिला। कौन भाई सबुदिन डेरी रे आसुछु, टिके जल्दी फेरुनो। तुमको केते थरे कहबी भौणी, सांग मानक सहित न देखा करिले मते भलसे नींद आसुनी। एनिया लड्डू भास्कर घरे तैयारी हेतिला, खाओ। दुष्ट प्रेत हाँ तम सांग विषय तो मु बहुत थर सुनी छी, हेले केबे देखिनी तांको। ठीक अछि, शीघ्र ही तुमको तांको घरे नै जेबी। जेपरि केमिति थिला कोरबारु किछि दूर रे त्रिपुर नामक गोटे गाँ रे सेई गाँ रे अंधकार हेला परे लोक माने डरी जाउथिले। तमे ही ना केते दुष्ट भूतंक हातरो केते लोक मरुछन्ते। अंधार हेला परे श्मशान सहित लागि रहिथिबा बर गछर डाळरू ओ साथी तमे ही ना। दुष्ट प्रेत कुआरा युवकଙ୍କୁ निज ଭିତରେ ବଶୀଭୂତ କରୁଥିଲା। ମୁଁ କଣ ସୁନ୍ଦରୀ ନୁହଁ? କର୍ମ ଚମରେ ବି ଭଲ ନୁହଁ? ସାଥୀ ତମେ ହିଁ ନା? ମୁଁ ସୁନ୍ଦର ନୁହଁ? ଚମରୁ ବି ଭଲ ନୁହଁ ନା? ସାଥୀ ତମେ ହିଁ ନା? ସେଇ ମଧୁର ମଧୁର କଥାରେ କୁଆରା ପୁଅ ଝିଅ ସମସ୍ତଙ୍କୁ ନିଶା ଚଢ଼ିଯାଏ। ତା ନିଶାରେ ପଡ଼ିଯାଏ। ମୁଁ କଣ ସୁନ୍ଦରୀ ନୁହଁ? କର୍ମ ଚମରେ ବି ଭଲ ନୁହଁ? କିନ୍ତୁ ଏହା ସବୁ ପୂର୍ଣ୍ଣିମା ଓ ଅମାବାସ୍ୟା ଦିନ ହିଁ ହେଉଥାଏ। କିନ୍ତୁ ସେଇ ଜିଦି ଭୂତର ଡରରୁ ସାଧାରଣ ଦିନରେ ବି କେହି ବି ଲୋକ ସନ୍ଧ୍ୟା ହେଲା ପରେ ବାହାରନ୍ତିନି। ତ୍ରିପୁର ଗାଁର ମୁଖିଆ ଜମିଦାର ଶ୍ରୀ ସିହ୍ନା କେତେ ବି ଚେଷ୍ଟା କଲା ପରେ ବି ଗାଁକୁ ସେଇ ପ୍ରେତଠାରୁ ମୁକ୍ତି ଦେବାରୁ ଅସଫଳ ରହିଲେ। डरिबार दरकार नाही, मु गाँ रे आउ घर रे सुरक्षा रस्सी बांधी देछि, से प्रेत सबु दूर हो जाइछि। एपरि कही से तांत्रिक चलीगला। ता परदिन गाँ सीमारे बरगछरे शव खंड सबु झुलुଥାଏ। असहाय होई त्रिपुर गाँर लोक माने डरी डरी बंचुछंती। जेपरिक एमिति थिला सेपटे कोरबारे करज देइथिबा लोक आसी ऋण फेरेइबा पई झगड़ा करुथिले। ता पाखरे आउ कौनसी भी रास्ता नथिला। निजर दुई गध को बिक्री करी से ऋण चुक्ति कला। माँ बापार ऋण को आज सुझी तू बहुत भल काम करछु भाई। हेले जदि आम पाखरे गध नथिबो ताहाले आमे गंठिली केमती आनिबा? तेबे तम सांग माने कोन तमर सहाय्य करिवे? से माने जदि जानि पारिले एते दिन ऋण विषय रे न कहिले रागी जिबे। से पैसा बहुत खराब जिंस, आम भितरे पैसा केबे भी आसीबा कथा नुहे। मु किछि देखुछि। यह कही कांधरे से गंठिली सबु नहीं चलिला। संध्या बेले फेरिबा समय रे त्रिपुर जमीदार घोड़ा मानक देखिबा पाए लोकर दरकार अति शीघ्र। त्रिपुर जमीदार घोड़ा मानक देखिबा पाए लोकर दरकार अति शीघ्र। यह शुणी संजय बहुत खुशी है। ता पर दिन सकाळ प्रहर त्रिपुर जाई चाकरी हासिल करिकि से आसिला। जदि ठाकुर किछि नहीं जिबे हेले आउ किछि गोटे दे देबे। मोर माँ बापा को नहीं कि तम दी जन को मो सांग परी दे देले। मोर गध मानक सेठ नहीं कि पळेला, हेले जमीदार घरे मते चाकरी दे देला।
ଆରେ ଦିଟା ଗଧ ନୁହେଁ, ମୁଁ 100ଟା ଘୋଡ଼ା କିଣିକି ଦେବି। ଚାକିରି ପାଇଁ ପାଖ ଗାଁରେ ଯିବାର କ'ଣ ଦରକାର? ସେ ଗାଁରେ କିଛି ଗୋଟେ ଅଛି, ସେଇଠି ଚାକର ମିଳୁନି, ସେଥିପାଇଁ ଆମ ଗାଁରୁ ଲୋକମାନଙ୍କୁ ନେଇ ଯାଇକି ସେଇଠି ଚାକିରି ପାଇଁ ଲଗାଉଛନ୍ତି। ତମେମାନେ ମୋତେ ଭଲ ପାଉଛ ସେଥିପାଇଁ ଏମିତି କହୁଛ। ଆରେ ମୋତେ କିଛି ହବନି। 5ଟା ହେବା ଆଗରୁ ମୋତେ ଘରେ ଫେରିବା ପାଇଁ କହିଛନ୍ତି ସେମାନେ। ଠିକ୍ ଅଛି, ଯାହା ବୁଝୁଛ କର, ସାବଧାନ ରହିବ। ସାବଧାନ, କିଛି ଅସୁବିଧା ହେଲେ ମୋତେ କହିବ। ତା ପରଦିନ ରାକ୍ଷୀ ପୂର୍ଣ୍ଣିମା ହୋଇଥିବା କାରଣରୁ ନିଜ ଭଉଣୀକୁ ସାଥିରେ ନେଇ ନିଜ ସାଙ୍ଗ ଭେଙ୍କଟର ଘରକୁ ଗଲା। ଶାନ୍ତି ପ୍ରଥମ ଥର ପାଇଁ ଭେଙ୍କଟକୁ ଦେଖିଲା। ଭେଙ୍କଟକୁ ରାକ୍ଷୀ ବାନ୍ଧି ଆଉ କିଛି ସମୟ କଥା ହେଇ ସେ ଆଗକୁ ବଢ଼ିଲା। ଶାନ୍ତି, ଗୋଟେ ଭାଇ ପରି ମୁଁ କହୁଛି, ତମକୁ ଯାହା ବି ଅସୁବିଧା ହେଲେ ତମେ ମୋତେ କହିବ। ମୁଁ ନିଜର ପ୍ରାଣ ଦେଇକି ବି ତମକୁ ବଞ୍ଚାଇବି। ଠିକ୍ ଅଛି ଭାଇ, ଆମେ ଯାଉଛୁ। ତାପରେ ଦୁଇ ଜଣ ଭାସ୍କର ଘରକୁ ଗଲେ ଆଉ ଶାନ୍ତି ଭାସ୍କରକୁ ରାକ୍ଷୀ ବାନ୍ଧିଲା। ଭାସ୍କର ବହୁତ ଖୁସି ହେଲା। ସେ ଶାନ୍ତିକୁ ନୂଆ କପଡ଼ା, ଗୋଟେ ସୁନାର ମୁଦି ଆଉ ବହୁତ ସାରା ମିଠା ଦେଇକି ପଠେଇଲା। ଘରକୁ ଆସି ଭାସ୍କର ଦେଇଥିବା ଉପହାରକୁ ଦେଖି ସେ ବହୁତ ଖୁସି ହେଉଥିଲା। ତମର ଦୁଇ ସାଙ୍ଗମାନଙ୍କ ଭିତରେ ଭାସ୍କର ଭାଇ ବହୁତ ଭଲ, ଭେଙ୍କଟ ଭାଇଟା ହେଉଛି କଞ୍ଜୁସ, ମିଠା ଟିକେ ବି ଦେଲାନି ଯେ। ଏମିତି କିଛି ନାହିଁ ଭଉଣୀ, ଭେଙ୍କଟ ଭଲ ପିଲା, ସେ ଆମ ପରି ହିଁ ଗରିବ। ଯାହା ହଉ ମୁଁ ଏବେ କାମକୁ ବାହାରେ। ଏହା କହି ତ୍ରିପୁର ଯାଇ ଘୋଡ଼ାମାନଙ୍କୁ ଘାସ ଦେଇ ପାଣି ଆଣିବା ପାଇଁ ସେ କୂଅ ପାଖକୁ ଯାଉଥିଲା। କିଛି ଶବ୍ଦ ଶୁଣାଗଲା ତ ସେ ଭିତରକୁ ଚାଲିଗଲା। ତେବେ ଦେଖିଲା ରେଶମ କପଡ଼ା ଉପରେ ନରମ ଗଦାରେ ଶୋଇଥିବା ଗୋଟେ ଗଧ। ତା ଆଗରେ ସେ ଘାସ ପକାଇଲା। ତେବେ ସେ ଉଠିକି ଭଲରେ ଖାଇଲା। ତେବେ ସେଇ ଜାଗାକୁ ଜମିଦାର ରାଗିକି ଆସିଲେ। କ'ଣ କରୁଛ? ତାକୁ କିଏ ଘାସ ଦେଲା? ମାଲିକ, ଗଧକୁ ଫଳ ଖୁଆଇଲେ ତାହାର ଦେହ ଖରାପ ହେଇଯିବ ମାଲିକ। 3 ପ୍ରହରର ବୀଜ ଆଉ ଘାସ ଦେଲେ ଗଧ ଭଲ ଥାଏ। ଓ, ସେଥିପାଇଁ ଏତେ ଫଳ ଦେଲେ ଖାଉନି। ତମକୁ ଗଧ ବିଷୟରେ ସବୁ ଜଣା ଅଛି ନା? ଜାଣୁଛନ୍ତି ମାଲିକ, ମୁଁ ଛୋଟ ବେଳରୁ ଗଧ ରଖିଥିଲି। ଠିକ୍ ଅଛି, ଘୋଡ଼ାର କାମ ଅନ୍ୟମାନଙ୍କୁ ଦେଇଦିଅ, ଆଉ ତମେ କେବଳ ଏ ଗଧକୁ ହିଁ ଦେଖ। ସନ୍ଧ୍ୟା 4ଟା ସମୟରେ ଜମିଦାର ବାବୁ ଆସିଲେ। ଆଜି ପୂର୍ଣ୍ଣିମା, ସମସ୍ତେ ଘରେ ପଳାଅ, ସାବଧାନ ରୁହ। ସମସ୍ତେ ଚାଲି ଯାଉଛନ୍ତି। ଜମିଦାର ବାବୁଙ୍କ ଘର କବାଟ ବି ବନ୍ଦ ହୋଇଗଲା। ସଞ୍ଜୟ ଏକୁଟିଆ ନିଜ ଗାଁକୁ ଫେରୁଥିଲା। ସନ୍ଧ୍ୟା ହେଉଥିଲା। ଗାଁ ହଠାତ୍ ସୁନସାନ ହେଇଗଲା। ସମସ୍ତେ ଘରକୁ ଯାଇ କବାଟ ବନ୍ଦ କରୁଛନ୍ତି। ସଞ୍ଜୟ ନିଜର ଗାଁକୁ ଚାଲିଗଲା। ଏପଟେ ତ୍ରିପୁରରେ ବହୁତ ଅନ୍ଧକାର ହେଇଗଲା। ପ୍ରେତାତ୍ମାର ମିଠା ମିଠା କଥା ଆରମ୍ଭ ହେଇଗଲା। ମୁଁ ସୁନ୍ଦର ନୁହେଁ କି? ଜମାରୁ ଭଲ ନୁହେଁ କି? ମୋର ସାଥୀ ତମେ ହିଁ ନା? ମୁଁ ସୁନ୍ଦର ନୁହେଁ ନା? ମୁଁ ଜମାରୁ ବି ଭଲ ନୁହେଁ ନା? ମୋର ସାଥୀ ତମେ ହିଁ ନା? ପ୍ରେତାତ୍ମା ବିଷୟରେ ଜାଣିଥିବା ଲୋକକୁ ନିଜ ଛୁଆମାନଙ୍କୁ ଖଟରେ ବାନ୍ଧିଦେଲା। କିଛି ଲୋକମାନେ କାନରେ ତୁଳା ଦେଇଦେଲେ। ତୀବ୍ର ଜଙ୍ଗଲ ଦେଇ ଯାଉଥିବା ଲୋକମାନେ, ଅନ୍ୟ ଗାଁର ବାଟୋଇମାନେ ସେ ଜିନିଷ ନ ଜାଣି ତା ସତର୍କ ଝିଅମାନଙ୍କୁ ତାର ଡାକ ପୁରୁଷ ସ୍ୱରରେ ଶୁଣାଯାଏ, ଆଉ ପୁରୁଷଙ୍କୁ ସ୍ତ୍ରୀ ସ୍ୱରରେ ସେ ପାଖକୁ ଡାକେ। ଏହି ପୂର୍ଣ୍ଣିମାରେ 2ଟି ପୁରୁଷ ଆଉ ଗୋଟେ ସ୍ତ୍ରୀର ମୃତ୍ୟୁ ହେଇଗଲା ତା ହାତରୁ। ଆଉ ତା ପରଦିନ ଶବଗୁଡ଼ିକ ସୀମାରେ ଥିବା ବରଗଛ ତଳେ ପୋତି ଦିଆଗଲା। ଏହି ସବୁ ଜିନିଷ ଦେଖି ସଞ୍ଜୟ ବହୁତ ଡରିଗଲା, କିନ୍ତୁ ସେ ନିଜ ଡରକୁ ଲୁଚେଇ ରଖିଲା। କିଛି ଦିନ ପରେ ସଞ୍ଜୟର ଭଲ ନୀତିଗୁଡ଼ିକ ଦେଖି, ତାର ନିଃସ୍ୱାର୍ଥପରତା ଦେଖି ଗୋଟିଏ ଦିନ ଜମିଦାର ତାକୁ ଡାକିଲେ। ସଞ୍ଜୟ, ଆଜିଠୁ ପ୍ରତ୍ୟେକ ଦିନ ଜଙ୍ଗଲରେ ଗଧକୁ ବୁଲେଇକି 4ଟା ଭିତରେ ତମେ 2 ଜଣ ଘରକୁ ଆସିବ।
ଅମାବସ୍ୟା ପୂର୍ଣ୍ଣିମା ଦିନରେ ଘରରୁ ବାହାରେ ନେଇଯିବନି। ସାବଧାନ ରହିବ। ଗଧକୁ କିଛି ହେଲେ ମୁଁ ତମର ପ୍ରାଣ ନେଇଯିବି। ଠିକ ଅଛି ମାଲିକ। ରସି ବାନ୍ଧି ଜଙ୍ଗଲକୁ ସେ ନେଇଗଲା। ଜଙ୍ଗଲ ଦେଖି ଗଧ ବହୁତ ଉତ୍ସାହିତ ହୋଇଗଲା। ଡେଇଁଲା ଆଉ ଚିତ୍କାର କଲା। ଭଲ ପାଇକି ଲୋକମାନେ କୁକୁର ବିଲେଇ ରଖୁଛନ୍ତି, ଜମିଦାର ଗୋଟେ ମୂର୍ଖ ଗୋଟେ ଗଧକୁ ପାଳିଛି। ଏହା ଶୁଣି ଗଧ ସଞ୍ଜୟକୁ ନିଜର ପଛ ଗୋଡ଼ରେ ଲାତଟିଏ ଦେଲା। ସେଇ ଝଟକାରୁ ସଞ୍ଜୟ ଯାଇ ଦୂରରେ ପଡ଼ିଲା। ଓ ମାଲିକକୁ ଖରାପ କହିଲେ ଆକୁ ରାଗ ହେଇଗଲା, ମାନେ ସଚ୍ଛଟ ଗଧ। ମାସ ଗୁଡ଼ିକ ଏମିତି ହିଁ ବିତି ଯାଉଛି। ସବୁଦିନ ଗଧକୁ ଜଙ୍ଗଲ ନେଇଯିବା, ଅନ୍ଧାର ହେବା ପୂର୍ବରୁ ଘରକୁ ନେଇ ଆସିବା। ସନ୍ଧ୍ୟା 5ଟା ଯାଏ କୋରବା ପାଇଁ ବାହାରି ଯିବା। ଦୁଇ ଭାଇଙ୍କ ବିଷୟରେ ସମୟ ବିତେଇ ଘରକୁ ଫେରି ଆସିବା। ଏହିଭଳି ଗୋଟିଏ ବର୍ଷ ବିତିଗଲା। ସେଇଦିନ ରାକ୍ଷୀ ପୂର୍ଣ୍ଣିମା। ସଞ୍ଜୟ ସହିତ ଭାସ୍କର ଆଉ ଭେଙ୍କଟକୁ ବି ରାକ୍ଷୀ ବାନ୍ଧେ। ଭାଇ ଆଜି ତୁ କାମକୁ ଯାଆନି, ମୁଁ ଆଜି ଘରେ କ୍ଷୀରି ବନେଇଛି, ତୁ ଭଲରେ ଖାଇବୁ। ନାଇଁ ଭଉଣୀ, ଏମିତିରେ ବି ଆଜି ପୂର୍ଣ୍ଣିମା, ମୁଁ ଶୀଘ୍ର ଫେରି ଆସିବି ଘରକୁ। ଏତିକି କହି ସେ ତ୍ରିପୁର ପାଇଁ ବାହାରିଗଲା। ଆଉ ମନରୁ ସେ ଭୁଲି ଯାଇଥିଲା ଯେ ଆଜି ପୂର୍ଣ୍ଣିମା। ଆଉ ଗଧକୁ ଜଙ୍ଗଲକୁ ନେଇଗଲା। ଜମିଦାର ବାବୁ ପଡ଼ିଶା ଗାଁରୁ ଫେରିଲା ପରେ ଗଧ ନଥିଲା। ରଙ୍ଗା, ସୁରି, ଅବୁ, ଗାଁରେ ଜଙ୍ଗଲରେ ଯୋଉଠି ବି ଅଛି ମୋର ଗଧକୁ ଖୋଜିକି ନେଇକି ଆସ, ଯାଅ। ମୁଁ ଏ ମୂର୍ଖକୁ ବାର ବାର କହିଥିଲି ପୂର୍ଣ୍ଣିମା ଅମାବସ୍ୟାରେ ଗଧକୁ ବାହାରେ ନେଇକି ଯିବନି। ସବୁ ଚାକରମାନେ ଗଧକୁ ଜଙ୍ଗଲରେ ଏଣେ ତେଣେ ଖୋଜୁଛନ୍ତି। ସଞ୍ଜୟ, ସଞ୍ଜୟ, ତମେ କୋଉଠି? ସଞ୍ଜୟ, ଓ ସଞ୍ଜୟ, କୋଉଠି ରେ? ସଞ୍ଜୟର ଛୁଆ। କିନ୍ତୁ କେଉଁଠି ବି ଦେଖାଗଲାନି। ସନ୍ଧ୍ୟା 4ଟା ହୋଇସାରିଥିଲା। 3 ଚାକର ଖାଲି ହାତରେ ଘରକୁ ଫେରିଲେ। ଓଃ, ତାଙ୍କ ସହିତ କଣ ହେଇଥିବ? ସେପଟେ ଜଙ୍ଗଲର ତଳରେ 2 ଜଣ ଫସି ରହିଲେ। ବହୁ ଚେଷ୍ଟା କଲା ପରେ ବି ସେମାନେ ବାହାରି ପାରୁନାହାନ୍ତି। ଏବେ ଗୋଟିଏ ମିନିଟରେ ପୁରା ବୁଡ଼ିବାକୁ ଯାଉଥିଲେ ଯେ ଅନ୍ଧକାର ହୋଇଗଲା। ଗଧ ପ୍ରେତ ଆତ୍ମାରେ ବଦଳିଗଲା। ସଞ୍ଜୟ ରସି ଛାଡ଼ିଲା ପରେ ତଳେ ବଳି ପଡ଼ିଲା। ପ୍ରେତାତ୍ମା ପବନରେ ଉଡ଼ିକି ଚାଲିଗଲା। ଗଧକୁ ପ୍ରେତାତ୍ମାରେ ବଦଳୁଥିବାର ଦେଖି ସେ ଡରିକି ସେଇଠି ଅଚେତ ହୋଇ ଗଳି ପଡ଼ିଲା। ଅନ୍ଧକାର ହୋଇଯାଇଥିଲା। ପୁରା ତ୍ରିପୁର ସୁନସାନ ଥିଲା। ମୁଁ ସୁନ୍ଦର ନୁହେଁ କି? ମୁଁ ଜମାରୁ ବି ଭଲ ନୁହଁ। ମୋ ସାଥୀ ତମେ ହିଁ ନା? ମୁଁ ସୁନ୍ଦରୀ ଜମାରୁ ବି ନୁହଁ। ମୁଁ ଜମାରୁ ଭଲ ନୁହଁ। ମୋ ସାଥୀ ତମେ ହିଁ ନା? ତା କଥାରେ ପଡ଼ି ପଡ଼ିଶା ଗାଁର ଲୋକ ବଳି ପଡ଼ିଗଲା। ଶାନ୍ତି ସେପଟରେ ଅପେକ୍ଷା କରି ବସିଥିଲା ଯେ ତା ଭାଇ ଡେରି ରାତି ଯାଏଁ ଘରକୁ ଫେରିନି। ଟିକିରେ ଭାସ୍କର ଆଉ ଭେଙ୍କଟ 2 ଜଣ ଘରକୁ ଆସିଲେ। ଆଜି ସଞ୍ଜୟ ମୋ ପାଖରେ ଆସିଲାନି, କ'ଣ ହେଲା ଭଉଣୀ? ଦେହ ଖରାପ କି? ମୋ ସାଙ୍ଗରେ ବି ଦେଖା କଲାନି, ଠିକ ଅଛି ନା ସିଏ? ଏବେ ଯାଏଁ ଭାଇ ଘରକୁ ଆସିନି। ଭାଇ ବିଚରା କୋଉଠି ଫସି ଯାଇଥିବ। ତମେ ଡରିବନି ଭଉଣୀ, ଆମେ ଏବେ ଯାଇକି ତାକୁ ତ୍ରିପୁରରୁ ନେଇ ଆସିବା। ତମେ ଧୈର୍ଯ୍ୟ ଧର ଭଉଣୀ। ଏତିକି କହି ସେଇ 2 ଜଣ ଭାସ୍କର ସହିତ ଘୋଡ଼ା ଗାଡ଼ିରେ ଚଢ଼ି ତ୍ରିପୁର ଯାଇ ଦେଖିଲା ପରେ ସମ୍ପୂର୍ଣ୍ଣ ଗାଁ ସୁନସାନ ଥିଲା। ସେଇ 2 ଜଣ ଘୋଡ଼ାରୁ ଓହ୍ଲେଇ ସଡ଼କରେ ଚାଲୁଥିଲେ। ଭେଙ୍କଟ, ତମେ ଶୁଣିଲ? କୌଣସି ଗୋଟେ ଝିଅ ଆମମାନଙ୍କୁ ଡାକୁଛି। ହଁ, କେମିତି ଗୋଟେ ଅଲଗା ଲାଗୁଛି। ଏ ଗାଁଟା ବି କେମିତି? ସେଇଠି ଦେଖ, ଜମିଦାରର ଘର। ଯେତେ ବି ଖଟଖଟ କଲେ କବାଟ ନ ଖୋଲିବା ବେଳକୁ ସେ ସେଇ ବାରଣ୍ଡାରେ ବସି ଅପେକ୍ଷା କରି ରହିଲେ।
ସକାଳ ହେବାକୁ ଥିଲା। ବଡ଼ ଜୋର ଶବ୍ଦ, ସେଇ ଶବ୍ଦରୁ ଲୋକ ଚମକିକି ଉଠିଗଲେ। ସେ ଆଉ ଥରେ କବାଟକୁ ଠକ୍ ଠକ୍ କଲେ, କିନ୍ତୁ କେହି ବି କବାଟ ଖୋଲିଲେନି। ସକାଳ ହୋଇଗଲା। ଗାଁରେ ଜଣେ ଜଣେ କରି ବାହାରକୁ ଆସୁଥିଲେ। ଜମିଦାର ସଙ୍ଗେ ସଙ୍ଗେ କବାଟ ଖୋଲିଲା ପରେ ଆପଣ ଏଠି ଯିଏ କାମ କରୁଛି ଆମ ସାଙ୍ଗ ସଞ୍ଜୟ କୋଉଠି? କାଲି ରାତିରେ ଆପଣମାନଙ୍କର କିଛି ହେଲାନି ସେ ଶବ୍ଦ ଶୁଣି ନାହାନ୍ତି? ଆପଣଙ୍କର ବିବାହିତ? ଆମେ ବାହା କରିନୁ, ହେଲେ ସଞ୍ଜୟ କୋଉଠି ଅଛି କୁହନ୍ତୁ। ଅବିବାହିତ ପୁଅ, ତାହାର ଶବ୍ଦ ଶୁଣିକି ବି କିଛି କେମିତି ହେଲାନି। ସଞ୍ଜୟ ନିଜର କାମ ସାରିକି କାଲି ହିଁ ପଳେଇଲା। ଯାଇକି ନିଜ କାମ କର। ଶବ୍ଦ ଶୁଣୁ ଶୁଣୁ ଡରି ଯାଇକି ଘର ଭିତରକୁ ଚାଲିଗଲା। କବାଟକୁ ବନ୍ଦ କରିଦେଲା। ସଞ୍ଜୟକୁ ଖୋଜି ଖୋଜି ଗାଁରେ ପଚରାଉଚରା କରିବା ସମୟରେ ରାସ୍ତାରେ ଚାକର ଅବୁ ଦେଖାଗଲା। ଆଉ ସିଏ ସବୁ କଥା କହିଲା। ସଞ୍ଜୟର କାମ ଜଙ୍ଗଲରେ ଗଧକୁ ବୁଲେଇବାକୁ ନେଇଯିବା ଆଉ ଫେରେଇକି ନେଇ ଆସିବା। କାଲି ସନ୍ଧ୍ୟାରେ ଯାଇଥିଲା ହେଲେ ଫେରିନି। ଆମେ ଖୋଜିଲୁ ହେଲେ ବି ମିଳିଲାନି। ଜମିଦାର ପାଖରେ କେତେ ଗଧ ଅଛି? ଘୋଡ଼ା ବହୁତ ଅଛି, ହେଲେ ଗଧ ଗୋଟେ ହିଁ। ଆର ମାସରେ ଶାଶୁ ଘରରୁ ତାଙ୍କୁ ଅଣା ହେଇଥିଲା। ଶ୍ରୀ ଲୀଲା ମାଲକିନର ମୃତ୍ୟୁ ପରରୁ ଗଧକୁ ବହୁତ ଭଲ ପାଉଛନ୍ତି। ଶ୍ରୀ ଲୀଲା ମାଲକିନ କିଏ? ଜମିଦାରର ସ୍ତ୍ରୀ। ଏଟା ସନ୍ଦେହଜନକ। ମୁଁ ଜମିଦାର ହାତରେ ରକ୍ତ ଦେଖିଥିଲି କାଲି। ଜଙ୍ଗଲରେ ସଞ୍ଜୟକୁ ଖୋଜିକି ଦେଖିବା, ନ ମିଳିଲେ ଜମିଦାରକୁ ମାରି ପକେଇବା। ଏହା କହି ଦୁଇଜଣ ଗୋଟିଏ ମୁହୂର୍ତ୍ତ ବି ଡେରି ନ କରି ଜଙ୍ଗଲରେ ଖୋଜି ଖୋଜି ନିଜ ସାଙ୍ଗକୁ ଗୋଟିଏ ଦଳରେ ଅଚେତ ହୋଇଥିବାର ଦେଖି ତାକୁ ସେ ନିଜ ଘୋଡ଼ା ଗାଡ଼ିରେ ଘରକୁ ନେଇ ଆସିଲେ ଆଉ ବୈଦକୁ ଦେଖେଇଲେ। ତେବେ ବୈଦ କହିଲା, ଜ୍ୱର ପାଇଁ କାଢ଼ା ଖୁଆଇଲେ ତାର ଜ୍ୱର ଠିକ୍ ହେଇଯିବ। ସଞ୍ଜୟ ଆଖି ଖୋଲୁ ନଥିଲା। କିଛି ବି ଖାଇବାକୁ ଦେଲେ ବାନ୍ତି କରିଦେଉଥିଲା। ସଞ୍ଜୟ ବାନ୍ତି କରୁଥିବା ଜିନିଷକୁ ଖାଇ କୁକୁଡ଼ା ଏମାନଙ୍କର ମୃତ୍ୟୁ ହୋଇଗଲା। ଏହା ସବୁ ଅଜବ ଲାଗିଲା। ତେବେ ଶାନ୍ତି ଦୌଡ଼ି ଦୌଡ଼ି ଯାଇ ଭେଙ୍କଟର ଘରେ ଯାଇ କହିଲା, ଏଟା ଗୋଟେ ସାଧାରଣ ଜ୍ୱର ନୁହେଁ ଭଉଣୀ। ମୁଁ ଏବେ କାକିଙ୍କୁ ଡାକିକି ନେଇ ଆସୁଛି। ଭାସ୍କରର ଘୋଡ଼ାରେ ଗୋଟିଏ ଦିନ ବ୍ୟତୀତ କରି ମଦିରା ପହଞ୍ଚି ମନ୍ତ୍ରବାଲି କାକିଙ୍କ ସାମ୍ନାରେ ସବୁ କଥା କହି ତାଙ୍କୁ ସାଙ୍ଗରେ ନେଇକି ଆସିଲା। ଭେଙ୍କଟ ଆସିବା ଯାଏଁ ଭାସ୍କର ଭଉଣୀ ସହିତ ହିଁ ରହିଲା। ସଞ୍ଜୟର ମୁହଁ କଳା ପଡ଼ିଗଲା। ମନ୍ତ୍ରବାଲି କାକି ନିଜର ବେତାଳ ଠେଙ୍ଗାରେ ତା ମୁଣ୍ଡରେ ଥୋଇଲା। ତା ମୁହଁରୁ କଳା ଧୂଆଁ ଯେବେ ସବୁ ଧୂଆଁ ବାହାରିଲା, ସଞ୍ଜୟ ନିଜର ଆଖି ଖୋଲିଲା। ସମସ୍ତେ ଶାନ୍ତିରେ ନିଶ୍ୱାସ ନେଲେ। କାକି ଏ ମୋର ସାଙ୍ଗ, ଭଲ ଅଛି ତ? ଭୂତ ଛାଡ଼ିଦେଲା କି? ଭୂତ ତାକୁ ଛାଡ଼ି ଦେଇଛି, କିନ୍ତୁ ତା ଜୀବନ ରକ୍ଷା କରିବା ଭୂତରୁ ନୁହେଁ, ପ୍ରେତ ଶ୍ରାପ କାରଣରୁ ତା ପାଇଁ ବିପଦ। ମତେ କହ ସଞ୍ଜୟ, କ'ଣ ହେଇଥିଲା? ସଞ୍ଜୟ ଯାହା କିଛି ବି ହେଇଥିଲା ସବୁ ବିସ୍ତାରରେ କହିଲା। କ'ଣ ଗଧ ଭୂତ ହେଇଯାଇଛି? କାକି, ସେଦିନ ଆମେ ଜମିଦାରର ଘରରୁ ଗଧର ଶବ୍ଦ ଶୁଣିଲୁ। ସିଏ ବି ଡରିକି ଘର ଭିତରକୁ ପଳେଇଲା। ଆମେ ଜମିଦାରର ହାତରେ ରକ୍ତ ଚିହ୍ନ ଦେଖିଲୁ। ସେ ଗାଁରେ ଗୋଟେ ଝିଅର ଶବ୍ଦ ବି ଆମେ ଶୁଣିଥିଲୁ। ସେ ଶବ୍ଦକୁ ଶୁଣିକି ଆମକୁ କିଛି ହେଲାନି। ଜମିଦାର ପଚାରିଲା, ସଞ୍ଜୟ ବଞ୍ଚିଗଲା। ଆଉ ତୁ ଯାଇ ଯୋଉ ଜଙ୍ଗଲରେ ଖୋଜିଲୁ, ତମମାନଙ୍କୁ ଯଦି କିଏ ପ୍ରେତ ଶ୍ରାପରୁ ରକ୍ଷା କରିଛି, ସିଏ ହେଉଛି ଏଇ ରକ୍ଷାବନ୍ଧନ। ତମ ଭଉଣୀର ଭଲ ପାଇବା ହିଁ ତମମାନଙ୍କୁ ବଞ୍ଚେଇଛି। ଚାଲ ସେଇ ଜମିଦାର ଘରକୁ। ଶାନ୍ତି ଯେ ପର୍ଯ୍ୟନ୍ତ ମୁଁ ଯାଇନି, ଧ୍ୟାନ ରଖିବୁ ତୋ ଭାଇ ଯେମିତି ଘରୁ ପାଦ ନ କାଢ଼େ। ତିନି ଜଣ ଯାଇ ଜମିଦାରକୁ ଶକ୍ତ କରି ପଚାରିବା ପରେ ଥରେ ଜଙ୍ଗଲର ରାସ୍ତାରୁ ମୁଁ ମୋର ସ୍ତ୍ରୀ ଆଉ ମୋର ଝିଅ ଆଶାଶ୍ରୀ ସହିତ ଆସୁଥିଲି। ଅନ୍ଧାର ହେଇଯାଇଥିଲା। ମୋ ମା କହିଥିଲେ କି ଅମାବାସ୍ୟା ଦିନ ଯାତ୍ରା କରିବା କଥା ନୁହଁ। ତମେ ତାଙ୍କ କଥା ନ ଶୁଣିକି ମତେ ନେଇ ଆସିଲ। ଏଇ ଅନ୍ଧାରେ ମୁଁ ରାସ୍ତା ଭୁଲୁଛି। ମୁଁ ଠିକ୍ ରାସ୍ତାରେ ହିଁ ଯାଉଛି ମାଲକିନ, ହେଲେ ଯେତେ ଆଗକୁ ଗଲେ ବି ଆମ ଗାଁର ସୀମା ଦିଶୁନି। କ'ଣ ହେଲା? ରାସ୍ତା ଭୁଲିଗଲୁ କି? ହଁ, ତ୍ରିପୁର କେମିତି ଯିବି? ତୁ ଯେମିତି ବି ଯା, ହେଲେ ସେଇ ଗାଁ ଯାଏଁ ତୁ ପହଞ୍ଚି ପାରିବୁନି। ଅମାବାସ୍ୟାର ରାତ୍ରି ପୂର୍ଣ୍ଣ ହେବା ପୂର୍ବରୁ ହିଁ ତୁ ପୂର୍ବ ଦିଗ ଆଡ଼କୁ ଚାଲିଯା। ଗୋଟିଏ ଘଣ୍ଟାରେ ତୋ ଗାଁ ଆସିଯିବ। ଆଜି ଅମାବାସ୍ୟା ହେଲେ କ'ଣ ହେଲା? ରାସ୍ତା କାହିଁକି ନାହିଁ? କାହିଁକି ନା ଶ୍ମଶାନରେ ଥିବା ଶବରେ ଆତ୍ମା ସଞ୍ଚାର ହେବାର ବେଳ ଆସିଗଲାଣି। ଆଉ ଏହି ସମୟରେ ହିଁ ସୀମା ସବୁ ବନ୍ଧନରେ ବାନ୍ଧି ହୋଇଯାଏ। ଭଲରେ କହୁଛି। ମା, ମତେ ଏଇ ଲୋକଙ୍କୁ ଦେଖି ଡର ଲାଗୁଛି। ମତେ ବହୁତ ଭୋକ ଆଉ ଶୋଷ ବି ଲାଗିଲାଣି। ଚାଲ ଘରକୁ ପଳେଇବା। ଡରନି ଝିଅ,
ଜଙ୍ଗଲରେ ରହୁଥିବା ଲୋକ ଠିକ୍ ଆମ ଭଳିଆ ହିଁ। ଆମେ ଅନ୍ଧାର ସମୟ ସରିବା ଯାଏଁ ତାନ୍ତ୍ରିକା ଗୁଫାରେ ରହିବା ପାଇଁ ନିଶ୍ଚିତ କଲୁ। ସେଇଠି ସବୁ ଭୟଙ୍କର ଥିଲା। छी ତତେ ତତେ ଦେଖିକି ଡରିଗଲି ଅସୁନ୍ଦର। ଆଉ ତୁ ମତେ ଗଧ ମାଂସ ଦଉଛୁ ଖାଇବା ପାଇଁ? छी। ତାହାର କଥା ଶୁଣିକି ତାନ୍ତ୍ରିକାର ଝିଅ ରାଗିଗଲା। ସିଏ ନିଜ ଅଣ୍ଟାରୁ ଚାକୁ ବାହାର କଲା ଆଉ ଫୋପାଡ଼ି ଦେଲା। ଗାଡ଼ିବାଲା ମରିଗଲା। ରହ ଝିଅ, ହତ୍ୟା କଲେ କେବଳ ତୋର କ୍ରୋଧ ଶାନ୍ତ ହେଇଯିବ, ହେଲେ ସେ ଉଚିତ ଶିକ୍ଷା ପାଇପାରିବନି। ତ୍ରିକମ୍ କର୍ତ୍ତବମ୍ ବକ୍ରପ୍ରେତମ୍ ଅଭ୍ରକମ୍ ଦ୍ରବକମ୍ ରେଶଜମ୍ ବସୀଜିକମ୍। ଏମିତି କହିକି ସେ ମୋର ଝିଅ ଉପରେ ଭୂ କରିଦେଲା। ଯୋଉ ସୁନ୍ଦରତା ପାଇଁ ତୋର ଏତେ ଅହଙ୍କାର, ସେ ଆଉ ରହିବନି। ପୂର୍ଣ୍ଣିମା ଅମାବାସ୍ୟା ଦିନରେ ଭୟଙ୍କର ପ୍ରେତ ଆତ୍ମାରେ ବଦଳି ଯାଇ ଯୁବତୀ ଆଉ ଯୁବକଙ୍କୁ ମାରିଦିଅ। ଆଉ ତୁ ସେପଟେ 111 ଲୋକଙ୍କୁ ମାରିକି ଖାଇଲା ପରେ ଏପଟେ ମୋ ଝିଅ ତୋ ସୁନ୍ଦରତା ସବୁ ପାଇଯିବ। ଆଉ ତତେ ମୋ ଝିଅର ଅସୁନ୍ଦର ଚେହେରା ମିଳିବ। ଦିନରେ ଗଧ ଭଳି ଆଉ ରାତିରେ ନିଜ ରୂପରେ ରହିବୁ ତୁ। ଆଉ ତତେ ଯିଏ ଗଧରୁ ଭୂତ ହେଇପାରେ ଦେଖିଦେବେ, ତାଙ୍କୁ ମୋର ଅଭିଶାପ ଲାଗିବ। ସେ ଯାହା ଖାଇବେ ତାହା ହଜମ ହବନି। ତାଙ୍କୁ ନିଶାଚୀ ନାମକ ସାୟାଭୂତ ଆବାହନ କରିବ, ଆଉ ସେମାନେ 7 ଦିନ ଭିତରେ ମରିଯିବେ। ସେଇଠିରୁ ଫେରିକି ବହୁତ ଗୁଡ଼ା ତାନ୍ତ୍ରିକ ଆଉ ଓଝା ସାଙ୍ଗରେ ଦେଖା କରିକି କେତେ ଯାଦୁଟୋନା ଆଉ ତନ୍ତ୍ର ପ୍ରୟୋଗ କରିବା ପରେ ବି ମୋର ଝିଅକୁ ମଣିଷ ବନେଇ ପାରିଲିନି। ଗାଁ ଲୋକ ଯଦି ଜାଣିପାରିଲେ ସେମାନେ ମୋର ଝିଅ ଯୋଗୁଁ ମରୁଛନ୍ତି, ହେଲେ ସେମାନେ ମୋତେ ଆଉ ମୋର ଝିଅକୁ ମାରି ପକେଇବେ। ଏମିତି ହିଁ ଆମେ ଡରୁଥିଲୁ। ଗୋଟେ ରାତି ମୋ ସ୍ତ୍ରୀ ଭୁଲରେ ଗଧ ରୂପରେ ଥିବା ଆଶାଶ୍ରୀକୁ ଭୂତ ରୂପରେ ଦେଖି ପକେଇଲା। ଯେମିତି ତାନ୍ତ୍ରିକ କହିଥିଲା, ସିଏ 7 ଦିନରେ ମରିଗଲା। ଏବେ ସଞ୍ଜୟର ବି ଏମିତି ହବ। ମୋତେ କ୍ଷମା କରିବେ। ତମେ ନିଜ ଝିଅକୁ ଭଲ ପାଇବା ପାଇଁ ଏତେ ଲୋକଙ୍କୁ ମାରିବ? ତମ ଗଧ ରୂପରେ ଥିବା ଝିଅକୁ ମୁଁ ଏବେ ମାରି ପକେଇବି। ଏ ଗଧ ମରିଲେ ଗାଁର ସ୍ତ୍ରୀମାନଙ୍କୁ ସାଙ୍ଗେ ସାଙ୍ଗେ ଅଭିଶାପ ଲାଗିଯିବ। ସେଥିପାଇଁ ମୁଁ ମୋର ଝିଅକୁ ମାରିଲିନି। ଏବେ କ'ଣ କରିବା କାକି? ସଞ୍ଜୟକୁ ବଞ୍ଚେଇ ପାରିବାନି। ସଞ୍ଜୟ ସହିତ ଆଶାଶ୍ରୀ ଆଉ ଏ ଗାଁ ଲୋକଙ୍କୁ ବି ରକ୍ଷା କରିବାକୁ ହବ। ସେମାନେ ଗଧ ରୂପରେ ଥିବା ଆଶାଶ୍ରୀକୁ ନେଇଯାଇ ସଞ୍ଜୟ ସହିତ ବିବାହ କରେଇଦେଲେ। ମତେ ଦରକାର 8 କେଜି ସୁନା, 18 କେଜି ଚାନ୍ଦି, 2ଟି ବଡ଼ ହୀରା ମଧ୍ୟ ଦରକାର। ତାକି ଯାହା ବି ମାଗିଲେ ତାକୁ ଆଣିବା ପାଇଁ ସେ ସବୁ କ୍ଷେତ ଗୁଡ଼ିକ ବିକ୍ରି କରିଦେଲା। ଭାସ୍କର ସେହି ଜିନିଷରୁ 8 କିଲୋ ସୁନାର କୁରାଣୀ, 18 କେଜି ଚାନ୍ଦିର ହାଣ୍ଡି, ହୀରାରେ ଜଡ଼ିଥିବା ସାନ୍ଦେଲ ତାକୁ ପ୍ରସ୍ତୁତ କଲା। ଆପଣଙ୍କ ଭିତରୁ ଯାହାକୁ ବି ପ୍ରାଣର ଆଶା ନାହିଁ, ତାକୁ ୟାକୁ ଛୁଇଁବାକୁ ହିଁ ପଡ଼ିବ। ମୁଁ ମୋର ସାଙ୍ଗ ପାଇଁ ଏମାନଙ୍କୁ ଛୁଇଁବି। ଗୋଟିଏ କ୍ଷଣ ବି ଅପେକ୍ଷା ନ କରି ସେ କୁରାଢ଼ୀ ଗୁଡ଼ିକୁ ଧରିଲା ଆଉ କାକି କହିଥିବା ଦିଗ ଆଡ଼କୁ ସେ ବାହାରିଲା। ତାନ୍ତ୍ରିକା ରହୁଥିବା ସ୍ଥାନକୁ ସେ ଆଗକୁ ଚାଲିଲା। ଯେ ପର୍ଯ୍ୟନ୍ତ ତୋ ହାତରେ ହୀରା ଜଡ଼ିତ ସାଣ୍ଡେଲ ଅଛି, ତତେ କୋଉ ଭୂତ ପ୍ରେତ କିଛି କରିପାରିବନି। ସେ ସେଇ ସେ ଯୋଡ଼ି वक्रम प्रेतम अभ्रकम द्रवकम वसिचिकम। वक्रम प्रेतम अभ्रकम द्रवकम वसिचिकम। ଖଣ୍ଡିତ ଶରୀରକୁ ଚାନ୍ଦି ହାଣ୍ଡିରେ ପକାଇଲେ ତାହା ଭସ୍ମ ହେଇଯିବ। ଯେମିତିକି ମନ୍ତ୍ରବାଦୀ କାକି କହିଲେ, ଗୁଡ଼ିକୁ ଚାନ୍ଦି ହାଣ୍ଡିରେ ପକାଇବା ଦ୍ୱାରା ତା ଧ୍ୱଂସ ହେଇଯାଉଛି। ଏଇଭଳି ତାଙ୍କୁ ମାରିକି ଘରକୁ ଆଣି ସେଇ ଭସ୍ମକୁ ଆଶାଶ୍ରୀ ଉପରେ ପକାଇବା ଦ୍ୱାରା ସେ ଗଧ ରୂପରୁ ବାହାରିଲା। ଆପଣ ଆଶାଶ୍ରୀକୁ ନ ପଚାରି ମୋ ବଡ଼ ଭାଇ ସହିତ ତାର ବିବାହ କାହିଁକି କରେଇଦେଲେ କାକି? ମଙ୍ଗଳସୂତ୍ର ନ ବାନ୍ଧିଲେ ସେପଟେ ତାନ୍ତ୍ରିକା ଝିଅ ମରିବା ସଙ୍ଗେ ସଙ୍ଗେ ତା ରୂପ ଆଶାକୁ ଆସି ଯାଇଥାନ୍ତା।
ବିବାହ କରିବା ସଙ୍ଗେ ସଙ୍ଗେ ତାର ଅଭିଶାପ ମଧ୍ୟ ଦୂର ହୋଇଯିବ। ସେଇଥିପାଇଁ ମୁଁ ଏମିତି କଲି। ଆଶା, କଣ ତତେ ସଞ୍ଜୟ ପସନ୍ଦ ନୁହେଁ? ବହୁତ ପସନ୍ଦ କାକି। ସେଇଥିପାଇଁ ତ ଯେତେବେଳେ ମୁଁ ଗଧ ରୂପରେ ଥିଲି ସେତେବେଳେ ମୁଁ ନାତ ମାରିଥିଲି ହସିକି। ଭାଇର ଅର୍ଥ ହେଉଛି ଭଉଣୀ ପାଇଁ ଗୋଟେ ପାହାଡ଼ ଭଳି ଭରସା। ଭଉଣୀର ଅର୍ଥ ବଡ଼ ଭାଇ ପ୍ରତି ତାର ବହୁତ ଭଲ ପାଇବା। ସବୁ ଭାଇ ଭଉଣୀଙ୍କୁ ରକ୍ଷାବନ୍ଧନର ଶୁଭ